ତ ସାଙ୍ଗମାନେ, ମୁଁ ଆଜି କର୍ମ ଫିଲ୍ମ ବିଷୟରେ କହିବାକୁ ଯାଉଛି ଯେ ସେ ବକ୍ସ କଲେକ୍ସନ୍ କେତେ କ'ଣ କରିଛି। ଆପଣମାନେ ଏଇ ନ୍ୟୁଜ୍ଟା ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ତ ଚାଲିବା ତ, ଚାଲୁ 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 ସଂସ୍ଥା ଚାଲୁ, ହେ ଚାଲୁ। କର୍ମ କମେଇଲାଣି କୋଟିଏ ଟଙ୍କା। ମାତ୍ର 3 ଦିନରେ କର୍ମ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ କରିଛି। ବକ୍ସ ଅଫିସ କଲେକ୍ସନ ଗୋଟିଏ ଦିନରେ ସିନେମାଟି 37 ଲକ୍ଷ ଟଙ୍କା କରିଥିବା ବେଳେ ମାତ୍ର 3 ଦିନରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। କେବଳ ଓଡ଼ିଶା ନୁହେଁ, ବରଂ ଓଡ଼ିଶା ବାହାରେ ମୁମ୍ବାଇ, ବାଙ୍ଗାଲୋର ଭଳି ସହରରେ ମଧ୍ୟ ହାଉସଫୁଲରେ ଲୋକେ ଦେଖୁଛନ୍ତି ସିନେମା। ଓଡ଼ିଆ ସିନେମାକୁ ନେଇ ଦର୍ଶକଙ୍କ ଅନେକ ଅଭିଯୋଗ ରହି ଆସିଥିଲା। ଏପରି ଅଭିଯୋଗକୁ ଆଗକୁ ଦୂର କରିବା ପ୍ରୟାସ ଚାଲିଛି ବୋଲି କର୍ମ ଟିମ୍ କହିଛି। ବକ୍ସ ଅଫିସ୍ କଲେକ୍ସନ୍ 37 ଲକ୍ଷରୁ ଅଧିକ ଏବଂ ଯଦି 3 ଦିନର ରେକର୍ଡ କଥା କହିବା, ତେବେ ରେକର୍ଡ କରିଛି କର୍ମ 1 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରିକି। ଆମ ସହିତ କର୍ମର ଟିମ୍ ଅଛନ୍ତି, ସନୋଜ ଅଛନ୍ତି, ନିଶାନ୍ତ ଅଛନ୍ତି ଏବଂ ମନ୍ମୟ ଅଛନ୍ତି। ତାଙ୍କ ସହିତ କଥା ହେବା। ଏଇ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଆସିଛି, ବର୍ତ୍ତମାନ କେମିତି ଗୁଜବମ୍ସ ଆସୁଛି? ଗୁଜବମ୍ସ ତ ମାନେ ବହୁତ, ଏଇ ଯୋଉ କର୍ମର ଫଳ ସେଇଟା ଆମେ ପାଉଛୁ। ମାନେ ଏମିତି ରେକର୍ଡ କେବେ ବି କୋଉ ଓଡ଼ିଆ ସିନେମା କରିନଥିଲା। ତ ଏଇଟା ଆମ ଓଡ଼ିଆ ସିନେମା ପାଇଁ ଗୋଟେ ପଜିଟିଭ ସାଇନ୍। ତ ଆଶା ଅଛି ଆହୁରି ଲୋକ ଭଲ ପାଇବା ଦେବେ। ଖାଲି ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ବି ଚାଲିଛି ସବୁଆଡ଼େ। ତ ଆଶା ଅଛି। ଏମିତି ଲାଗୁଛି କି ଏଇ ଫିଲ୍ମ କଲା ପରେ ଆଗକୁ ରେସ୍ପନ୍ସିବିଲିଟି ଟିକେ ଅଧିକା ବଢ଼ିଯାଇଛି, ଏଥର ଭଲ ଭଲ ଫିଲ୍ମ, ଭଲ ଭଲ ଅଭିନୟ ଦେବାକୁ ପଡ଼ିବ, ଏମିତି ଲାଗୁଛି? ସବୁ ଆର୍ଟିଷ୍ଟ ମାନଙ୍କର ସେଇଟା ନିହାତି ଭାବରେ ଦରକାର। ଭଲ ଭଲ ଫିଲ୍ମ କରିବା ଦରକାର, ଭଲ ଭଲ କ୍ୟାରେକ୍ଟରକୁ ନେଇକି ସେମାନେ କାମ କରିବା ଦରକାର, ଆଉ ସେ କ୍ୟାରେକ୍ଟରକୁ ସେତିକି ଜଷ୍ଟିଫାଇ ବି କରିପାରିବା ଦରକାର। ତ ନିହାତି ଭାବରେ ଯେତିକି ବି ଆମେ କ୍ୟାରେକ୍ଟର ଅଛୁ, ଆମେ ନିହାତି ଚେଷ୍ଟା କରିବୁ ଆମ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିପାରିବୁ। ତ ଗାଇସ୍, ମୁଁ କହିବାକୁ ଯାଉଥିଲି ଯେ ଏଇ ଯେଉଁ ନ୍ୟୁଜ୍ଟା ମୁଁ ଆଣିଛି, ଆଣିଛି ମୁଁ କନକ ନ୍ୟୁଜ୍ରୁ। ସବୁରା କ୍ରେଡ଼ିଟ୍ ଯାଉଛି ତାଙ୍କୁ। ଆପଣମାନେ ଯାଇକି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ମେନୁ ଦେଖିପାରିବେ।